बर्तमान समय जेहेतु अवपातटी उत्तर पश्चिम बंगोपसगर अच्छी ओडिशार बालेश्वर उपकूल 250 किलोमीटर दूरतार बर्तमान समय अच्छी और 6 घंटे डीप डिप्रेशन तीव्र अवपात रूप नब तेज बर्तमान समय जेटीडब्ल्यूसी गोटे आमेरिक पापाग संस्था से दर्शाऊ कि बात्यारे आसुची एही अवपातटी तेज जदि बात्यारे रूप निए से विंड स्पीड केत रहा प्रभाव केमी रहा किंतु बर्तमान समय आईएमडी सूचौची कि यह तीव्र अवपात पर्यंत जीव और से ही दुर्बल स्थित को पलि और ओडिशार उत्तर ओडिशा उपकूल ठारू दिग परिवर्तन कर तबे कौन मोटामोटी भाव रही दुईट पाणीपाग संस्था कौन दर्शाऊ जेटीडब्ल्यूसी कौन कौन आउ आईएमडी भारतीय पाणीपाग विभाग कौन कौन से नहीं आम ए सैटेलाइट इमेज मध्यम पूर्वतन पाणीपाग निर्देशक शरत चंद्र साहू आमको सूचे सार जेटीडब्ल्यूसी साइट आम खोली सैटेलाइट इमेज कौन दर्शाऊ बर्तमान अवपात क्यों दिग को मुहा आ बात्या रूप के नब जो जेटीडब्ल्यूसी दौर आउ थे आईएमडी दौर कारण जेटीडब्ल्यूसी दौर साइक्लोन दौर कारण साधारणतः आम मनसून बेले साइक्लोन है ना कारण जो क्राइटेरिया रोचे मनसून बेले है ना कि आजिकल जो क्लाइमेट चेंज सिनेरियो रे किसी फेवरेबल कंडीशन हो पाए कहीपर कारण कतेटा जेटीडब्ल्यू ठीक कारण विंडटा रिपोर्ट मो पाखे ना विंड रिपोर्ट जान ले ठीक हम जो ठीक अच्छे ना को केउ आडुक रहउची ए चित्र माध्यम रे आपण आमोटी बुझेबे देखौची एटा पश्चिम उत्तर पश्चिम दिगु जाउची बा सीधा उत्तर पश्चिम जाउची समय समय पश्चिम उत्तर पश्चिम भी रहउची कारण ए जो आपण एठु आरंभ करले जो दीदीका जाइचिन छने प्राय ऑलमोस्ट पश्चिम उत्तर पश्चिम दिगिर जाउची से पश्चिम उत्तर पश्चिम गेले आपणकर आमर जो बालेश्वर आ रहउची दीघा से बडर अराउंड हो पारे भोगराई बस्ता जो एरिया रोचे दीघा से एरिया देखिए क्रस कर संभावना रोचे जोटा कि से देखा आज संध्या बेलू से क्रस कर संभावना अच्छी किंतु डिपेंड करुच्छे विंड स्पीड के कौन कर एक्चुअली से डाटाटा ही आईएमडी रू जानी हम विंड स्पीड के अनुसार जेटीडब्ल्यूसी विंड स्पीड के देखते बात्या रूप से फोरकास्ट विंड दौर से फोरकास्ट विंड तो से बात्या रूप देखा किंतु एक्चुअल विंडटा के स्टेशन ऑब्जर्वेशन ही जानी हम केत लैंडफॉल करिवो क्यों जगह देखा उपकूल ठारू के निकट रे कि लैंडफॉल करिवो जेटीडब्ल्यूसी कौन बर्तमान समय सठिक सूचना दो जेटीडब्ल्यूसी जो डाटा देखा से आप भोगराई बस्ता आसपास देकर पास करुच्च संध्या बेलू क्रस कर 5:30 to 6 देखा 12 GMT मतलब 5:30 5:30 PM आज देखा क्रस कर बात्या रूप से थी से देखा जहाँ बर्तमान तार जो जैसे नॉट विंड देखिए बात्या रूप से देखुच्छे किंतु एक्चुअल ऑब्जर्वेशन विंड कत अच्छे देखार अच्छे सर आईएमडी कौन बर्तमान समय सूचौ कारण समस्त निर्भरजोग्य पाणीपाग संस्था होती भारतीय पाणीपाग विभाग आईएमडी आईएमडी देखा कि अवपात रूप से बर्तमान समय अच्छी सर यही स्थान रूप से कमी अच्छी बर्तमान समय क्यों दिग गति करते तीव्रता अच्छी आप विश्लेषण करम कह नहीं गत काली जो थी तार विंड शेयर बढ़ी था जो तल लेवल जहाँ फिर क्लाउडटा डिटाच हो पड़ा किंतु एवं जहाँ देखा बोलते विंड शेयर फेवरेबल अच्छी क्लाउडटा सेंटर पाक पकड़ रही आउ थोड़ा बहुत इंटेन्सीफिकेसन भाया जना पड़ी कारण जो देखो कमा सेफ्ट भाया इंटेन्सीफिकेसन जना पड़ी क्लाउड पिक्चर यही पारे बर्षार मात्रा अधिक हम कारण विशेषकर बर्षार मात्रा जो आहरी क्लोज पाखापाखी हम आपणकर रोच खोर्धा कटक जाजपुर केन्द्रापड़ा भद्रक ढेंकानाल बालेश्वर यही जो पकेट रोच यही पकेट में बर्षार परिमाण बहुत अधिक हम अनुगुण भी हो पाए तलकु भी नयागढ़ भी जापे से अनुपात में अन्य जिला गुड़क भी वर्षा किंतु ग्राजुआली मानने स्प्रेड करवाड़ को इनिशियल जो कोस्ट पाखापाखि आसो यही रिजन कारण जो जाऊँगी साधारण मनसून समय दक्षिण पश्चिम डायरेक्शन अधिक वर्षा होता है यही पकेट में अधिक वर्षार संभावना रही डायरेक्शन केमती रही कारण आप कहते कि नहीं क्लाउड मास्टा देखा कारण जो साइक्लोन सेंटर था साधारण क्लीयर था जना पड़ी साइक्लोन समय जगह कौट थी कारण कमा सेफ रोज यूर अनुमान करमा सेफ पूर्व था ना मौसुमी सीजन सेफ ना जो इंटेन्सीफिकेसन हो जाए लघुचापटा घनीभूत हो जाए अधिक स्टेज को पलाए डिप्रेशन साइक्लोन से स्टेजा आसे कि जेनराल केस लो प्रेसर केस आसे ना भारतीय पाणीपाग विभाग साधारणतः मौसुमी ऋतु में बात्या सूचाए लघुचाप अवपात तीव्र अवपात जैसे सूचना दिए कहीं सर यह दृष्टिकोण रही ना ना दृष्टिकोण रही मैंने कहल ना जलवायु परिवर्तन फल किसी ना कि चेंज होती सी सरफेस टेम्परेचरटा फेवरेबल कर 29-30 degree देखा आउटफ्लोटा भी स्ट्रंग रोचे देखा किंतु विंड शेयरटा काली फेवरेबल नाला
ଆଜି ସେମାନେ କହୁଛନ୍ତି ଯେ 15-20 ନଟ୍ ରହୁଛି ବା ସମୟ ସମୟ ଚେଞ୍ଜ କରୁଛନ୍ତି, ଯଦି ସେଇ 15-20 ନଟ୍ ହେଲା ଯଦିଓ ଏତେଟା ଫେଭରେବୁଲ୍ ନାହିଁ କିନ୍ତୁ ବାକି ଦୁଇଟା କଣ୍ଡିସନ୍ ଫେଭରେବୁଲ୍ ହେଇପାରେ, ସାଇକ୍ଲୋନ୍ ଷ୍ଟେଜ୍କୁ ଯାଇପାରେ। ନିଏ ତେବେ ହେଇପାରେ ବାତ୍ୟା ରୂପରେ ଏ ଯାଇପାରେ ସାର୍, ଆଜି ରାତିରେ ହିଁ ଲ୍ୟାଣ୍ଡଫଲ୍ କରିବ ନା ଉପକୂଳ ଠାରୁ କିଛି ଡିଷ୍ଟାନ୍ସ ବା ଦୂରତାରେ ଏହା ନିକଟତର ହେଇକି ଛତିଶଗଡ଼ ମୁହାଁ? ନା ନା ନା, ସେ ଉପକୂଳ ଉପରେ ପାସ୍ କରିକି ଛତିଶଗଡ଼, ଛତିଶଗଡ଼ ତ ସମୁଦ୍ର କୂଳରେ ନା, ନା ଓଡ଼ିଶା ହେଉଛି ସମୁଦ୍ର କୂଳରେ, ଓଡ଼ିଶାର ବା ୱେଷ୍ଟବେଙ୍ଗଲର ବର୍ଡର କୌଣସି ଦେଇକି ଛତିଶଗଡ଼ ଆଡ଼କୁ ଯିବ, କିନ୍ତୁ ମୁହାଁ ହେଉଛି ଛତିଶଗଡ଼ ଆଡ଼କୁ ଦେଖାଉଛି। ଆଚ୍ଛା ସାର୍, ଯେତେବେଳେ ସେ ମୁହାଁଇବ ଓଡ଼ିଶା ଉପରେ ଦେଇକି ଛତିଶଗଡ଼ ଆଡ଼କୁ ଯିବ, କେଉଁକୁ ଜିଲ୍ଲା ପ୍ରଭାବିତ ହେବ, ପବନ ସେଠି କେମିତି ରହିବ, ବର୍ଷା କେମିତି ରହିବ? ଆପଣଙ୍କର ଓଡ଼ିଶାର 3/4 ଏରିଆ ଆପଣଙ୍କର ଏଠୁ ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ନେଇକରି ନୟାଗଡ଼, ଏପଟରେ କିଛି ପୁରୀ ନେଇକରି ଏଇପଟରୁ ଓପୁର ଯେତେ ରହିଲା ଜିଲ୍ଲାଗୁଡ଼ିକ ପ୍ରଭାବିତ, କିନ୍ତୁ ଓପୁରକୁ ଜିଲ୍ଲାଗୁଡ଼ିକ ଅଧିକ ବର୍ଷା ହେବ, ଏପଟ ସାଇଡ଼୍ରେ କମ୍ ହୋଇପାରେ। ତଥାପି ଯେତେବେଳେ ଟିକିଏ ଯଦି ବାଇଚାନ୍ସ ତଳକୁ ତା'ର ଫ୍ଲୋ ରହିଲା, ଚେଞ୍ଜ ହେଇଗଲା ଡାଇରେକ୍ସନ୍ ସେଟା ବହୁତ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଆପଣଙ୍କର ଅନୁଗୁଳ ପ୍ଲସ୍ ବରଗଡ଼, ସମ୍ବଲପୁର, ଏସବୁ ଏରିଆ ଯେଉଁ ସୋନପୁର, ବୌଦ୍ଧ, ଦେଓଗଡ଼, ଏଗୁଡ଼ା ସବୁ ଅଧିକ ବର୍ଷା ହେବ। ଇନିସିଆଲି ଆପଣଙ୍କର ବର୍ଷା ବର୍ତ୍ତମାନ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜରେ ହୋଇପାରେ, ପରିମାଣ ବର୍ଷା କାରଣ ଯଦି ସିଷ୍ଟମ୍ ମେଣ୍ଟେନ୍ କରେ ମୋର ଦେନ୍ 200 mm ବର୍ଷା ଅଧିକାଂଶ ଜାଗାରେ ହେବାର, ମାନେ ବହୁତ ଜାଗାରେ ହେବାର ସମ୍ଭାବନା ରହୁଛି। ଏଇ ଇଣ୍ଟେନ୍ସିଟିରେ ଡିପ୍ ଡିପ୍ରେସନ୍ ହେଉ ବା ଯେଉଁ ସାଇକ୍ଲୋନ୍ ହେଉ ଯେଉଁ ଷ୍ଟେଜ୍ରେ କ୍ରସ୍ କରେ, ସେ ଇଣ୍ଟେନ୍ସିଟିରେ ଆଗରୁ ଦେଖାଯାଇଛି ଡିପ୍ ଡିପ୍ରେସନ୍ କେସ୍ରେ ମୋର ଦେନ୍ 200 mm କେତେକ ଜାଗାରେ ବର୍ଷା ହୋଇଛି। ଆଚ୍ଛା ସାର୍, ଟିକେ ଆମ ମନରେ ପ୍ରଶ୍ନ ରହୁଛି କି ଆ ପୂର୍ବରୁ ଗୋଟେ ଲଘୁଚାପ ଆସିଥିଲା, ବହୁତ ବର୍ଷା ହେଲା, ଯାହାଫଳରେ ଆମେ ବର୍ତ୍ତମାନ ବି ବନ୍ୟା ସ୍ଥିତିକୁ ସାମ୍ନା କରୁଛେ। ପାଣିପାଗ ବିଭାଗ କହୁଥିଲେ କି ସେ ଲଘୁଚାପ ବର୍ଷାଠାରୁ ଏଥରକ କମ୍ ହେବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏଥର କମ୍ ହେବ ନା ଅଧିକ ରହିଛି, କାରଣ ସେ ଅବପାତ ଯାଇକି ଦୁର୍ବଳ ହୋଇଥିଲା, ଇଏ ତ ତୀବ୍ର ଅବପାତ ରୂପକୁ ଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ କହିଲେ? କାରଣ ଯେତେ ଅଧିକ ଇଣ୍ଟେନ୍ସିଟି ବଢ଼ିବ ତା'ର ୱିଣ୍ଡର ସ୍ପିଡ଼ ବଢ଼ିବ, ଆଉ ଜଳୀୟ ବାଷ୍ପର ମାତ୍ରା ବି ଅଧିକ ଆସିବ, ମାସିଲେ ଆପଣଙ୍କର ସର୍କୁଲେସନ୍ ବି ଷ୍ଟ୍ରଙ୍ଗ ହେବ, ସର୍କୁଲେସନ୍ ଘୂର୍ଣ୍ଣିବଳ ଷ୍ଟ୍ରଙ୍ଗ ହେଲେ ସେତେ ଅଧିକ ବର୍ଷାର ସମ୍ଭାବନା ରହୁଛି। ତାହେଲେ ଏହା ତୀବ୍ର ଅବପାତ ତାପରେ ବାତ୍ୟାକୁ ରୂପ ଯାଇକି ପୁନର୍ବାର ଖସି ଯାଇ ନେଇପାରେ, ମୁଁ କହିପାରୁନି, କିନ୍ତୁ ତୀବ୍ର ଅବପାତ ଯିବ ବୋଲି ତ ଇଣ୍ଡିକେସନ୍ ରହୁଛି, ବାତ୍ୟା ରୂପ ବି ନେଇପାରେ ଯଦି ଫେଭରେବୁଲ୍ କଣ୍ଡିସନ୍ ହେଲା ଉପକୂଳ ପାଖରେ ହୋଇପାରେ। କାରଣ ଯଦିଓ ମନସୁନ୍ ବେଳେ ସାଧାରଣତଃ ବାତ୍ୟା ଆସେ ନା ଅଗଷ୍ଟ ମାସରେ, କିନ୍ତୁ ଯଦି ଜଳବାୟୁ ପରିବର୍ତ୍ତନ ଆଜିକାଲି ବହୁତ କିଛି ପ୍ରୋବ୍ଲେମ୍ ମାନେ ହେଉଛି, ଯଦି ସେ ଫେଭରେବୁଲ୍ ହେଲା ହୋଇପାରେ। ଗୋଟେ ପ୍ରଶ୍ନ ରହୁଛି କି ମୌସୁମୀ ସିଜିନ୍ରେ ପାଣିପାଗ ବିଭାଗ ବାତ୍ୟା କାହିଁକି ପ୍ରେଡିକ୍ସନ୍ କରେନି? ଡାଟା ବେସିସ୍ରେ କରାଯାଏ, ପ୍ରେଡିକ୍ସନ୍ ସେମିତି କିଛି ମାନେ ନାହିଁ, ଡାଟା ବେସିସ୍ରେ କରାଯାଏ। ଡାଟା ଯଦି ଆସିଲା ଯେ ୱିଣ୍ଡ ସ୍ପିଡ଼ ଆମର ଯେଉଁ ବାତ୍ୟାର ଷ୍ଟେଜ୍ 33 knots ବା ଅଧିକ ହେଉଛି, ସେ ଅନୁସାରେ ଅଟୋମେଟିକ୍ ସେମାନେ ଆଉ ତା'ର ପ୍ରେସର୍ ବି ହାଲୁ ବି ଆଉ ଯେଉଁ ଆମର ଗୋଲ୍ ବୁଲାଉଛନ୍ତି ଯେଉଁଟା ଆଇସୋବାର୍ କହୁଛନ୍ତି ପ୍ରେସର୍ର, ସେଇଟା ମୋର ଦେନ୍ 3 isobar ହେଲେ ସେମାନେ ବାତ୍ୟା ଷ୍ଟେଜ୍ ଦିଅନ୍ତି କି ସେଇଟା ବାତ୍ୟା ଷ୍ଟେଜ୍କୁ ଆସେ ଏଇ ସିଷ୍ଟମ୍ଟା କେତେ ୱିଣ୍ଡ ସ୍ପିଡ଼ ରହିବ ଲ୍ୟାଣ୍ଡ କ୍ରସ୍ କଲାବେଳେ? ବାତ୍ୟା ଷ୍ଟେଜ୍କୁ ଆସିଲେ ଆରାଉଣ୍ଡ 80 km/h ରହିପାରେ। କେଉଁ ଜିଲ୍ଲା ପ୍ରଭାବିତ ହେବ ଯଦି ବାତ୍ୟା ରୂପକୁ ଆସେ? ବିଶେଷ କରି ବାଲେଶ୍ୱର, ବାଲେଶ୍ୱର ପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା, ବାଲେଶ୍ୱର ବି ରହିବ, ମୟୂରଭଞ୍ଜ ବି ରହିବ, କିଛି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଏରିଆରେ ମାନେ 80 km/h ୱିଣ୍ଡ ସ୍ପିଡ଼ ସେଠି ହୋଇପାରେ, କିଛି ଜୁଆର ଫୁଆର ଆସି ଯାଇପାରେ ଯଦି ସେଇ ସ୍ପିଡ଼ରେ ଉଚ୍ଚରେ ଜୁଆର ଉଠିବ ଆପଣଙ୍କୁ ଲାଗୁଛି? ସେଇଟା ମୁଁ ତ କହିପାରେ, ସେଇଟା ମଡ଼େଲ ଅନୁସାରେ ଜାଣିହେବ। ନିହାତି ସାର୍, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଏଇ ମାସରେ ଏଇଟା ତୃତୀୟ ନମ୍ବର ଲଘୁଚାପ ଯିଏକି ଅଧିକ ଘନୀଭୂତ ହୋଇକି ତୀବ୍ର ଅବପାତ ରୂପକୁ ଯିବ, ଆହୁରି 6 ଘଣ୍ଟାରେ ବାତ୍ୟା ମଧ୍ୟ ଯାଇପାରେ ଯାହା କୁହାହେଉଛି, ଏ ଅବପାତଟି ଏତେ ଶକ୍ତି ବା ଏ ଲଘୁଚାପରେ ଏତେ ଶକ୍ତିଶାଳୀ ହେବା ପଛର କ'ଣ ଜଳବାୟୁ ପରିବର୍ତ୍ତନର କାରଣ ଅଛି? ନା ନା ନା, ଆକ୍ଚୁଆଲି ଏଇଟା ରେମନାଣ୍ଟସ୍ ଅଫ୍ ସାଉଥ୍ ଚାଇନା ସି, ଦକ୍ଷିଣ ଚାଇନା ସାଗରୁ ଏଇଟା ଆସିଛି, ସେଟାର ଏଇଟା ରେମନାଣ୍ଟସ୍ ଥିଲା, ସେ ମ୍ୟାନମାର ଦେଇକରି ସେ ଆସିଛି। ଇନ୍ ଜେନେରାଲ ଯେତେବେଳେ ସାଉଥ୍ ଚାଇନା ସିରୁ କୌଣସି ରେମନାଣ୍ଟସ୍ ଆସେ ମାନେ ସେଠୁ ଦୁର୍ବଳ ହେଲା ପରେ ଯେତେବେଳେ ସ୍ଥଳଭାଗ ଦେଇକି ଆସେ, ସମୟ ସମୟ ବଙ୍ଗୋପସାଗରରେ ଆସିଲେ ସେ ଘନୀଭୂତ ହୋଇଯାଏ, ସେଟା ସେଠୁ ଆସିଲା। ଇନ୍ ଜେନେରାଲ ସେପଟୁ ଯେଉଁଗୁଡ଼ା ଆସେ ସେ ସାଧାରଣତଃ ଘନୀଭୂତ ହୋଇଯାଏ ଡିପ୍ରେସନ୍ ବା ଆଉ ସେଠୁ ଆସିକି ମନସୁନ୍ ବେଳେ ହିଁ ସେଟା ଆସିଥାଏ ସାଧାରଣତଃ। ବାତ୍ୟା ରୂପ ନେଇ କେତେ ସମୟ ବାତ୍ୟା ରୂପ ରହିବ ଆପଣଙ୍କୁ ଲାଗୁ? ଖାଲି 2-3 hours ବେଶୀ ସମୟ ରହିବନି, ତାପରେ ଦୁର୍ବଳ ହୋଇଯିବ ମାନେ। ନା ନା, ଡିପେଣ୍ଡ କରୁଛି ସ୍ଥଳଭାଗ କେତେ ଯାଉଛି, କାରଣ କେତେ ସ୍ପିଡ଼ରେ ଯାଉଛି ୱିଣ୍ଡ ସ୍ପିଡ଼, ଯଦି ବାତ୍ୟା ମୁଁ କହିଲି ଯେ 33 knots କେତେ ମାନେ ମେଣ୍ଟେନ୍ କରୁଛି, ସେଥିପାଇଁ ଆପଣଙ୍କର ହେଇପାରେ 6-7 hours। କାରଣ ଅନ୍ୟ ଦିନେ ଯେଉଁ ଅକ୍ଟୋବର ମାସ ବାତ୍ୟା ବହୁତ ସମୟ ରହେ, କିନ୍ତୁ ସେଇଟା ଏତେ ସମୟ ରହିବନି, ଏଇଟା ସାଧାରଣତଃ କୋଷ୍ଟକୁ କ୍ରସ୍ କଲା ପରେ ହିଁ ବାତ୍ୟା ସମୟ ଥାଏ, କିଛି ସମୟ ପରେ ଦୁର୍ବଳ ହୋଇଯାଇଥାଏ। ଏଇ ବାତ୍ୟାରେ ଆଖି ଦୃଶ୍ୟମାନ ହୁଏ ନା? ନା, ଆଖି ଦୃଶ୍ୟମାନ ହେବନି, କାରଣ ଏଥର ସାଇକ୍ଲୋନ୍ ସେଇଟା ସିଭିଅର ସାଇକ୍ଲୋନ୍ ବା ତା'ର ଅପୂର୍ବକୁ ହେଲେ ସେ ଆଖି ଦୃଷ୍ଟମାନ ହୁଏ, ଏଥିରେ ସିଭିଅର ସାଇକ୍ଲୋନ୍ଟା ହେଉନି, ଏଇଟା ସାଇକ୍ଲୋନ୍ ସେ ଯାଉଛି ଆଉ କ୍ଲାଉଡ୍ ମାସ ତାକୁ କଭର କରି ରଖିବ, ମାନେ ଜଷ୍ଟ ବାତ୍ୟା ବା ସାଇକ୍ଲୋନ୍ର ରୂପ ନେଇକି ତାପରେ ଦୁର୍ବଳ ସ୍ଥିତିକୁ ଆସିଯାଇପାରେ ଆପଣଙ୍କୁ ଅନୁମାନ କରାଯାଉଛି। କାରଣ
କହିପାରେନି। ସେ ଯେଉଁ ଆପଣ କହିଲେ ଯେ TWC ସେଇଟା ଦେଖିଲେ ସେ ସବୁର କମ୍ପେୟାର କଲେ ସେଇଟା ଯଦି ଆସିବ ତ କିଛି ସମୟ ପାଇଁ ଆସିପାରେ ଉପକୂଳ କ୍ରସ୍ କଲା। ସାର୍ ଆଜି ତ ବର୍ଷା ଜାରି ରହିଛି, ଆହୁରି କେତେ ବର୍ଷା ହେବ ଆପଣ ଲାଗୁଛି? ଆସନ୍ତାକାଲି ପାଣିପାଗ କେବେ ରହିବ, କେମିତି ରହିବ, ଆଉ ପରିବର୍ତ୍ତନ କେବେ ହେବ, ବର୍ଷା କେବେ କମିବ? ଆଉ ଓଡ଼ିଶାରେ ଉପକୂଳ ପାଟରେ ଆଜି ହିଁ ବର୍ଷା ହେବ, କାଲିଠୁ ଉପକୂଳ ପାଟରେ ବର୍ଷାର ପରିମାଣ କମିଯିବ, ମାନେ ଲାଇଟ୍ ରେନ୍ଫଲ୍ ହୋଇପାରେ କମିଯିବ, କିନ୍ତୁ ଆଜି ବି ରହିବ ଆଉ କାଲି ବି ରହିବ, ପଶ୍ଚିମ ଓଡ଼ିଶା ପାଟରେ ବର୍ଷା ରହିବ। ଆମକୁ ଭୟ ବର୍ତ୍ତମାନ ବନ୍ୟାର, ଚାରିଆଡ଼େ ପାଣି ଫୁଲ୍ ହେଇକି ଅଛି, ଯଦି ଏହା ବାତ୍ୟାର ରୂପ ନେଇଯାଇପାରେ, ବର୍ଷା ଅଧିକ କରାଏ, ତ ନିହାତି ଏବେ ବନ୍ୟା ଜଳ ଆହୁରି ଅଧିକ ହେଇଯିବ, ଲୋକ ପ୍ରଭାବିତ ହେବେ, ଆଉ ଛତିଶଗଡ଼ ଉପରେ କାରଣ ଆମର ମହାନଦୀ ଉପର ମୁଣ୍ଡରେ କେମିତି ବର୍ଷା ହେବ ତାକୁ ନେଇକି ମଧ୍ୟ ଆମେ ଚିନ୍ତିତ ଅଛୁ। ଆମର ଜେନେରାଲି ଭଦ୍ରକ ଆଉ ବାଲେଶ୍ୱର ମାଘାପ ଚାନ୍ଦବାଲି ଉପରକୁ କେଉଁ ଜାଗାରେ କ୍ରସ୍ କରିଗଲେ ସେଇଟା ବହୁତ ବର୍ଷା କରାଏ, ଆପଣଙ୍କର ତେଲ କ୍ୟାଚମେଣ୍ଟ ଏରିଆରେ ମୁଁ ଆଗରୁ ଯେଉଁ ଦେଖିଛି, ଆପଣ ଡିପ୍ ଡିପ୍ରେସନ୍ରେ ବି ବହୁତ ବର୍ଷ ଅନ୍ୟ ବର୍ଷମାନଙ୍କରେ ଡିପ୍ ଡିପ୍ରେସନ୍ରେ ବିଭିନ୍ନ ଡିପ୍ରେସନ୍ରେ ବି ଯଦି ସେ ଟିକେ ସ୍ଲୋ ମୁଭମେଣ୍ଟ କରୁଛି ତାହେଲେ ଛତିଶଗଡ଼ରେ ବି ବର୍ଷା ହେଇ ଆଗରୁ ବି ବନ୍ୟା ହେଇଛି ଅନେକ 2008-11 ସବୁ ସେଇ ଟାଇପ୍ରେ ହେଇଥିଲା, କିନ୍ତୁ 11 ସେଇଟା ଲଘୁଚାପ ହେଇଥିଲା। ସେଇଟା ଲାଗୁଛି ଏ ବର୍ଷାର ପ୍ରଭାବ ଯେଉଁ ବନ୍ୟା ଉପରେ ପଡ଼ିବ, ଛତିଶଗଡ଼ କ୍ୟାଚମେଣ୍ଟ ଏରିଆରେ, ମହାନଦୀର କ୍ୟାଚମେଣ୍ଟ ଏରିଆ ବର୍ଷା ତ ହେବ, ବନ୍ୟା କେତେ ହେବ ସେଇଟା ମୁଁ କହିପାରିବିନି, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ, ଛତିଶଗଡ଼ରେ ବି ରହିବ ପ୍ରଭାବ ରହିବ। ସାର୍ ପଶ୍ଚିମବଙ୍ଗରେ କେମିତି ପ୍ରଭାବ ରହିବ? ଆମେ ଦେଖୁଛୁ ଓଡ଼ିଶା ଉପରେ ପ୍ରଭାବ ରହୁଛି, ଛତିଶଗଡ଼ ଉପରେ ପ୍ରଭାବ ରହୁଛି, ପଶ୍ଚିମବଙ୍ଗ ଉପରେ କେମିତି ପ୍ରଭାବ? ପଶ୍ଚିମବଙ୍ଗରେ ସେଇଟା କାରଣ କ୍ଲାଉଡ଼ ମାସ୍ଟା ଏତେଟା ନ ରହିପାରେ, କିନ୍ତୁ ବର୍ଷା ହେବ, କିନ୍ତୁ ସେଠି ମଡରେଟ୍ ରେନ୍ ହେବ ବା 1000 କୋଟି ହେଭି ରେନ୍ଫଲ୍ ହୋଇପାରେ ପଶ୍ଚିମ ବା ଝାଡ଼ଖଣ୍ଡ ପକେଟରେ, କିନ୍ତୁ ବିଶେଷ ଅଧିକ ବର୍ଷା ହେବ ଓଡ଼ିଶା ଆଉ ଛତିଶଗଡ଼ରେ। ଓକେ, ନିହାତି ଭାବେ ଆପଣ ଶୁଣୁଥିଲେ ଶରତ ସାହୁ ସୂଚନା ଦେଉଥିଲେ ପାଣିପାଗ ନିର୍ଦ୍ଦେଶକ, ପୂର୍ବତନ ପାଣିପାଗ ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ କେନ୍ଦ୍ରର। ଭାରତୀୟ ପାଣିପାଗ ବିଭାଗ ବା IMD କହୁଛି ଏହା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ, ତାପରେ ହୁଏତ ଦୁର୍ବଳ ହୋଇପାରେ, କିନ୍ତୁ JTWC ଯେ ଆମେରିକୀୟ ପାଣିପାଗ ସଂସ୍ଥା ସେ ବର୍ତ୍ତମାନ ସମୟ ଦେଖାଇ ସାରିଲାଣି କି ବାତ୍ୟା ଆସୁଛି ଓ ପବନ ବେଗ ଘଣ୍ଟା ପ୍ରତି 85 କିଲୋମିଟର ରହିପାରେ ଓ ବାଲେଶ୍ୱର ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ ଆଜି ସନ୍ଧ୍ୟା ବା ରାତି ସୁଦ୍ଧା। ତ ଦେଖାଯାଉ କେମିତି ରହିବ ପାଣିପାଗର ମିଜାଜ, କାରଣ ଏହାର ପ୍ରଭାବରେ ତେଲ ନଦୀରେ ଉପର ମୁଣ୍ଡରେ ବର୍ଷା ହେବ, ଛତିଶଗଡ଼ରେ ବର୍ଷା ହେବ, ଓଡ଼ିଶା ଉପରେ ଦେଇକି ଏହି ସିଷ୍ଟମଟି ଛତିଶଗଡ଼ ମୁହାଁ ହେବ, ତେଣୁ 19 ଆଜି ବର୍ଷା ହେବ, ଆସନ୍ତାକାଲି ମଧ୍ୟ ଲଗାଣ ବର୍ଷା ଲାଗି ରହିବ, 21 ହୁଏତ ପାଗରେ ପରିବର୍ତ୍ତନ ଆସିଯାଇପାରେ।